মা জোড়া দেবী মন্দিরে নলগা অলগা অগ্নিকুণ্ড অনকু মন বর্ষ বর্ষ ধর জলুছি নগ্নিকুণ্ড উপরে মন্দির তয়ারি করা যাইছে। অগ্নিকুণ্ড হচ্ছে মহাকালী, অন্নপূর্ণা চণ্ডী হিংলাজ বিন্ধেবাসিনী মহাল্মী সরস্বতী অম্বিকা দেবী অঞ্জিদেবী নামের যায়। এই মন্দিরে ଆମ ଦେଶର ବୈଜ୍ଞାନିକ ଆସି ମାଟି ଖୋଳିଲେ ଭାବିଲେ ମାଟି ଭିତରେ ଗ୍ୟାସ୍ ତେଲ ଥିବ କିନ୍ତୁ ଆସିଯିବ କଥା ଯେ ମାଟି ଭିତରେ କୌଣସି ସୁରାଗ ମିଲା ନାହିଁ ମାଟି ଭିତରେ ଅଗ୍ନି କେଉଁ ଜାଗାରୁ ସୃଷ୍ଟି ହେଉଛି ଆଜି ପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ ଏହି ମନ୍ଦିର ହିମାଚଳ ପ୍ରଦେଶରେ ଅଛି ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ ମନ୍ଦିର କିବନ୍ତି କହେ ମାତା ସତୀଙ୍କ ଜୀବ ପଡ଼ିଥିଲା ପାଣ୍ଡବମାନେ ଜଙ୍ଗଲରେ ଅଜ୍ଞାତବାସ ସମୟରେ ଏହି ମନ୍ଦିର ଖୋଜି ବାହାର କରିଥିଲେ ଇଂରେଜ ଶାସନ ସମୟରେ ଇଂରେଜମାନେ ଅଗ୍ନିଙ୍କୁ ନିଭାଇବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ନିଭେଇ ପାରୁନଥିଲେ ମହାରାଜ ଆକ୍ବର ବହୁତ ଚେଷ୍ଟା କରିଥିଲେ ମନ୍ଦିର ରହସ୍ୟ ବାହାର କରିବା ପାଇଁ କିନ୍ତୁ କୌଣସି ରହସ୍ୟ ବାହାର କରିପାରୁନଥିଲେ ମହାରାଜ ଆକବର ଅଗ୍ନିକୁ ନିଭାଇବା ପାଇଁ ଚେଷ୍ଟା କରିଥିଲେ ନିଭେଇ ପାରୁନଥିଲେ ଏବଂ ରହସ୍ୟ ଜାଣିବା ପାଇଁ ମାଟି ଖୋଳିଥିଲେ କୌଣସି ରହସ୍ୟ ମିଳା ନାହିଁ ମାଆ ଜୋଳାଦେବୀଙ୍କ ମହିମା ଜାଣିପାରିଲେ ମା'ଙ୍କ ଉପରେ ଏକ ସୁନାର ତିଆରି ଛତ୍ର ଚଢ଼େଇଥିଲେ କିନ୍ତୁ ମାଆ ଗ୍ରହଣ କରିନଥିଲେ ଜଳି ଅଲଗା ପଦାର୍ଥରେ ପରିବର୍ତ୍ତନ ହୋଇଯାଇଥିଲା ମାଆଙ୍କ ମନ୍ଦିର ଅତି ସୁନ୍ଦର ଭବ୍ୟ ଭକ୍ତଙ୍କ ଗହଳି ଲାଗି ରହିଥାଏ ମା' ଜୋଳାଦେବୀଙ୍କ ଦର୍ଶନ ମାତ୍ରକେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ଜୟ ମା ଜୋଳାଦେବୀ ମା' ସମସ୍ତଙ୍କର ମଙ୍ଗଳ କରନ୍ତୁ ଜୟ ମା ଜୋଳାଦେବୀ